आज सबु काम करुଥିଲି କିନ୍ତୁ ମନରେ ବହୁତ ଦୁଃଖ ଥିଲା। କାଲି ଯେତେବେଳେ ପ୍ରସାଦ ନେଇକି ମୁଁ ଭାଉଜଙ୍କୁ ଖାଇବା ପାଇଁ ଦବାକୁ ଯାଇଥିଲି ତାଙ୍କୁ ନା ଜ୍ୱର ପ୍ରବଳ ହେଇଥିଲା। ମୁଁ ତାଙ୍କ ବେକରେ ଯେତେବେଳେ ହାତ ଲଗେଇଦେଲି ଦେହ ପୁରା ତାତିରେ ଖଇ ଫୁଟୁଥାଏ। ମୋ ମା କହେ ଯେତେବେଳେ ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ ପୁରା ତାତି ଥିବ ସେତେବେଳେ ନା ଓଦା କପଡ଼ା କରିକି ପୋଛି ଦେଲେ କୁଆଡ଼େ ଭଲ ହେଇଯାଏ। ଗୋଟେ ଜାଗାରେ ଥଣ୍ଡା ପାଣି ଆଣିକି ସେଥିରେ ଗୋଟେ ଗାମୁଛାରେ ମୁଁ ତାଙ୍କୁ ଭଲ ଭାବରେ ପୋଛିଦେଲି। ପୋଛି ସାରିଲା ପରେ ତାଙ୍କୁ ଟିକେ ଅମୃତାଞ୍ଜନ ମୁଣ୍ଡରେ ଲଗେଇ ଦେଇକିରି ମୁଁ ପଳେଇ ଆସିଥିଲି। ଆଉ ସନ୍ଧ୍ୟାରେ ସେ କହୁଥିଲେ କି ତାଙ୍କୁ ଟିକେ ଭଲ ଲାଗିଲାଣି। ଆଉ ସକାଳୁ ଏପର୍ଯ୍ୟନ୍ତ ତାଙ୍କୁ ମୁଁ ଦେଖା କରିନି। ମୁଁ ପୂଜା କରି ସାରିଲା ପରେ ଏକାଥରେ ତାଙ୍କୁ ପ୍ରସାଦ ନେଇକି ଦେବି ଆଉ ପଚାରିବି ତାଙ୍କ ଦେହ ଭଲ ହେଲାଣି କି ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗରୁ ଆଜି ମୁଁ ଗୋଟେ ଭୋଗ ତିଆରି କରିବି ଚୁଡ଼ା କଦମ୍ବ ଆଉ ତା ସହିତ ବାଡ଼ିଆ ଡାଲମା। ଆଗ ମୁଁ ଚୁଡ଼ାକୁ ଭାଜି ନେଲି, ତାପରେ ଘିଅରେ କାଜୁକୁ ଭାଜି ତାକୁ ସାଇଡ କରି ରଖିଦେଲି। ଚୁଡ଼ା ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡର ଜାରରେ ଦେଇ ତାକୁ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିନେଲି। ଚୁଡ଼ା କଦମ୍ବ ତିଆରି ପାଇଁ ଏବେ ଗୋଟେ ମୁଁ ବଡ଼ ଜାଗା ନେଇଗଲି। ସେଥିରେ କୋରା ହେଇଥିବା ନଡ଼ିଆକୁ ଦେଇଦେଲି। ଛେନା, ଭଜା ହେଇଥିବା କାଜୁ, ଗୁଡ଼, ଗୋଲମରିଚ, ଗୁଜୁରାତି ଗୁଣ୍ଡକୁ ପକେଇ ହାତରେ ଭଲ ଭାବରେ ଗୁଡ଼କୁ ଗୋଳେଇ ନେଲି। ଏଥିରେ ନା ଜମା ବି ହେଲେ ପାଣି ପଡ଼ିବନି। ନଡ଼ିଆ, ଗୁଡ଼, ଘିଅରେ ହିଁ ତିଆରି ହେଇଥାଏ। ଦରଦରା କରି ଗ୍ରାଇଣ୍ଡିଙ୍ଗ କରିଥିବା ଚୁଡ଼ାକୁ ସେଥିରେ ଦେଇଦେଲି। ଘିଅକୁ ସେଥିରେ ପକେଇକିରି ହାତରେ ଭଲ ଭାବରେ ତାକୁ ଏମିତି ଘଷି ଘଷିକି ମିଶାଇ ନେଲି। ଏମିତି ଗୋଳେଇ ସାରିଲା ପରେ ହାତରେ ଦେଖନ୍ତୁ ଏମିତି ମୁଠା କରିକି ମୁଁ ତିଆରି କଲି। ଏମିତି କରିକି ମୁଁ ସବୁ ଚୁଡ଼ା କଦମ୍ବକୁ ଏଠି ତିଆରି କରିଦେଲି ଆଉ ପୂଜା କରିବା ପାଇଁ କିନା ସଜାଡ଼ି ଦେଲି। ମୁଁ ଯେବେ ପୁରୀ ଯାଏ ଏଇ ଚୁଡ଼ା କଦମ୍ବ ତା ସହିତ ବାଡ଼ିଆ ଡାଲମା ଖାଇବାକୁ ନା ବହୁତ ବଢ଼ିଆ ଲାଗେ। ଯେଉଁମାନେ ସବୁ ଖାଇଛନ୍ତି ନା ସେମାନେ ଜାଣିଛନ୍ତି କେତେ ସ୍ୱାଦିଷ୍ଟ ଲାଗେ ବୋଲି। ଆଜି ଯେହେତୁ ବାହୁଡ଼ା ଯାତ୍ରା ଘରେ ସମସ୍ତେ ଅରୁଆ ଖାଇବେ, ଭାବିଲି ସକାଳୁ ସକାଳୁ ତ ମୁଁ ଏଠି ଚୁଡ଼ା କଦମ୍ବ ଲାଗି କରିସାରିଛି, ତା ସହିତ ଖାଇବା ପାଇଁ ସକାଳ ଖାଇବାରେ ଯଦି ମୁଁ ଏଠି ବାଡ଼ିଆ ଡାଲମାଟେ ତିଆରି କରିଦେବି ତାହେଲେ ଘରେ ସମସ୍ତେ ବହୁତ ଭଲ ପାଇବେ ଖାଇବା ପାଇଁ। ପୂଜା କରିବା ପୂର୍ବରୁ ନା ମୁଁ ପରିବା ତା ସହିତ ଯାହା ବି ପଡ଼ିବ ଡାଲମାରେ ମୁଁ ସବୁ କଟାକଟି କରି ଧୁଆ ଧୋଇ କରି ରଖିଦେଇ ଆସିଛି। ପୂଜା ସରିବା ମାତ୍ରକେ ଗୋଟେ ଡିଶରେ ପାଣି ଗରମ କରିନେଲି। ପାଣି ଟିକେ ଗରମ ହେଇଗଲା ପରେ ସେଥିରେ ଜାଇ, ନଡ଼ିଆ, ଅଦା ଛେଚା ଆଉ ପନିପରିବା ଯାହା ସବୁ କାଟିଥିଲି ସେଥିରେ ଦେଇଦେଲି। ସଜନା ଛୁଇଁ ଯେହେତୁ ମୁଁ ପକେଇଛି, ସଜନା ଛୁଇଁକୁ ନା ଏମିତି ବାନ୍ଧିକି ପକେଇଲେ ଜମା ବି ହେଲେ ଫିଟିବନି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକେଇ ତାକୁ ଟିକେ ଗୋଳେଇ ନେଲି। ଏବେ କଭର କରି ଛାଡ଼ିଦେଲି ସିଝିବା ପାଇଁ। ସିଝିଗଲା ପରେ କଭରକୁ କାଢ଼ିଲା ମାତ୍ରକେ ଯୋଉ ସଜନା ଛୁଇଁକୁ ବାନ୍ଧିକି ପକେଇଥିଲି ତାକୁ ଆଗ କାଢ଼ିଦେଲି। ତାପରେ ଡାଲମାକୁ ଗୋଳେଇ ନେଲି। ଗୋଳେଇ ସାରି ତାକୁ ତଳକୁ ଓହ୍ଲେଇ ଦେଲି। ଡାଲମା ଟିକେ ଅଧିକ ଟେଷ୍ଟ ଲାଗିବା ପାଇଁ ନା ଏଠି ମୁଁ ଲଙ୍କା, ଗୁଜୁରାତି, ଡାଲଚିନି, ଜିରାକୁ ଏଠି ଭାଜି ନେଇକି ତାକୁ ସାଇଡ କରି ରଖିଦେଲି। ଡାଲମାରେ ଛୁଙ୍କ ଦେବା ପାଇଁ ଗୋଟେ କଡ଼େଇରେ ଗୁଆ ଘିଅ ପକେଇ ନେଲି ଆଉ ଶୁଖିଲା ଲଙ୍କା ସେଥିରେ ପକେଇଦେଲି। ଟିକେ ଭାଜି ହେଇଗଲା ପରେ ସେଥିରେ ଖାଲି ଜିରାକୁ ପକେଇ ତାକୁ ଟିକେ ଫୁଟେଇ ନେଲି। ଜିରା ଫୁଟିଗଲା ପରେ ମୁଁ ସେଥିରେ ଡାଲମାକୁ ଦେଇଦେଲି। ଶେଷରେ ଭାଜିକି ରଖିଥିବା ଡାଲମା ମସଲାକୁ ନା ତାକୁ ଗୁଣ୍ଡ କରି ସେଥିରେ ଦେଇଦେଲି। ଗୋଳେଇକିରି ରେଡି କରିଦେଲି ସମସ୍ତଙ୍କର ସ୍ୱାଦିଷ୍ଟ ଚୁଡ଼ା କଦମ୍ବ ସହ ବାଡ଼ିଆ ଡାଲମା। ଖାଅ ପିଅ ସୁସ୍ଥ ରୁହ।